ଦିନ ନିଜ ଜନ୍ମମାଟି ମୟୂରଭଞ୍ଜରେ ବିତାଇଛନ୍ତି ରାଷ୍ଟ୍ରପତି। ଆଜି ଶେଷ ଦିନରେ ବାଙ୍ଗିରିପୋଷି ଠାରେ କରିଛନ୍ତି 6400 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ କାମର ଭିତ୍ତି ସ୍ଥାପନ। ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ, ବାଦାମ ପାହାଡ଼ରୁ କେନ୍ଦୁଝରଗଡ଼ ଓ ବୁଢ଼ାମରାରୁ ଚାକୁଳିଆକୁ ରେଳ ସଂଯୋଗ ପାଇଁ 3ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। କହିଛନ୍ତି ଏହି ପ୍ରକଳ୍ପ ସବୁ ଜିଲ୍ଲାରେ ଯୋଗାଯୋଗ ଓ ବାଣିଜ୍ୟ ବୃଦ୍ଧି ଦିଗରେ ସହାୟକ ହେବ। ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ଖବର ପ୍ରସାରଣ ଆରମ୍ଭ ହେବାକୁ ଯାଉଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଠି ବି ଥିଲେ ନିଜ ଅଞ୍ଚଳ ପାଇଁ କାମ କରିବାକୁ ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି। ଏହି 3ଟି ରେଳପଥର ଶିଳାନ୍ୟାସ ଫଳରେ ବାଙ୍ଗିରିପୋଷି, ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହୋଇପାରିଛି। ଏହି ପ୍ରକଳ୍ପ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି। ରେଳମନ୍ତ୍ରୀ ମହୋଦୟ, ସାନ୍ତାଳୀ ଭାଷାରେ ନ୍ୟୁଜ୍ ପ୍ରସାରଣ ପାଇଁ ସେ ପ୍ରତିଶ୍ରୁତି ଦେଲେ ଆଗାମୀ 2 ସପ୍ତାହ ଭିତରେ ଏ ଆରମ୍ଭ ହେବ। ରାଇରଙ୍ଗପୁରରେ ଜନଜାତି ବିକାଶ ଗବେଷଣା କେନ୍ଦ୍ର, ଦାଣ୍ଡବସ୍ ଏୟାର ଷ୍ଟ୍ରିପ୍ ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ବି ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଯୋଗ ଦେଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ସହ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଓଡ଼ିଶାରେ ରେଳ ସେବାରେ ସାକ୍ଷର ଭାବେ ଆଜି ଏଠାରେ 3ଟି ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏହି ରେଳ ଲାଇନ ଗୁଡ଼ିକ ହେଉଛି ବାଦାମପାହାଡ଼ କେନ୍ଦୁଝରଗଡ଼, ବାଙ୍ଗିରିପୋଷି ଗୋରୁ ମହିଷାଣୀ ଏବଂ ବୁଢ଼ାମରା ନୂଆ ଜାମଶଳା ରେଳ ଲାଇନ ଏବଂ ଖଣି ଅଞ୍ଚଳର ବିକାଶରେ ନୂଆ ସ୍ରୋତ ଆସିବ। ଏଠି ଶିଳ୍ପ ପ୍ରତିଷ୍ଠା ହେବ, ଲୋକଙ୍କର ଯୋଗାଯୋଗ ଏହି 2ଟି ଜିଲ୍ଲାର ଅର୍ଥନୀତିର ଉନ୍ନତି ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। 3ଟି ପ୍ରକଳ୍ପ ଆମ ଲୋକଙ୍କର ସମସ୍ତଙ୍କର ଯାହା ସ୍ୱପ୍ନ ଥିଲା ସେଇଟା ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭିତ୍ତିପ୍ରସ୍ତର ଭୂମି ପୂଜନ କରିଛନ୍ତି। ଆପଣ ଜାଣିକି ବି ଖୁସି ହେବେ ଯେ ନୂଆ 3rd term ମୋଦିଜୀଙ୍କର ଆରମ୍ଭ ହେଲା ପରେ 20,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ଓଡ଼ିଶା ପାଇଁ। ମୟୂରଭଞ୍ଜ ବାସୀ ସବୁବେଳେ ସେ 3ଟା କଥା କହୁଥିଲେ, ବୁଢ଼ାମରା ଚାକୁଲିଆ, ବାଙ୍ଗିରିପୋଷି ଗୋରୁ ମହିଷାଣୀ ଏବଂ ବାଦାମ ପାହାଡ଼ ଆମର କେନ୍ଦୁଝର। ଏଇଟା ତ ପୁରା ଖୋଲାଖୋଲି ଆଜି ଡିକ୍ଲାର ହୋଇଗଲାଣି, ତା'ର ବହୁତ ଶୀଘ୍ର କାମ ମଧ୍ୟ ଷ୍ଟାର୍ଟ ହେବ। ଗୋଟେ ପ୍ରୋଜେକ୍ଟ ହେଉଛି ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର, ଏଇଟା 80% ଆଦିବାସୀ ଅନୁସୂଚିତ ଜନଜାତି ଏଠି ବସବାସ କରୁଛନ୍ତି, ତାଙ୍କର ବିକାଶ ପାଇଁ ଆଜି ଆରମ୍ଭ ହୋଇଯାଇଛି ପ୍ରକଳ୍ପ, ସେଠି ଶିଳାନ୍ୟାସ କରିଛନ୍ତି। ଆଉ ଗୋଟେ ଯେଉଁ ଝାଡ଼ଖଣ୍ଡର ପେସେଣ୍ଟ ସବୁ ଆସୁଛନ୍ତି SDH ରାଇରଙ୍ଗପୁରକୁ, ସେଠି ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ଅନୁଦାନ ଅଲରେଡି ଦେଇଛନ୍ତି। ଗତକାଲି ନିଜ ଗାଁ ଉପରବେଡ଼ା ସହ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ ମହାମହିମ। ଦେଶର ସର୍ବୋଚ୍ଚ ପଦରେ ଥାଇ ବି ନିଜ ଗାଁକୁ ଆସୁଛନ୍ତି, ସାଧାରଣ ଲୋକଙ୍କ ସହ ମିଶୁଛନ୍ତି, ହାତରେ ହାତ ମିଶାଇ ନାଚୁଛନ୍ତି, ନିଜ ସ୍କୁଲକୁ ଯାଇ ପିଲାଙ୍କ ସହ ବାଣ୍ଟୁଛନ୍ତି ଅନୁଭୂତି। ରାଷ୍ଟ୍ରପତିଙ୍କ ଏହି ନମ୍ରତା ସମସ୍ତଙ୍କୁ କରିଛି ଆକୃଷ୍ଟ। ବାଙ୍ଗିରିପୋଷିରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ କଲିଆ ଓ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।